ହେଉଛି ରଣପୁର ପଞ୍ଚାୟତ ମହୁଲିଆ ଗାଁର ହିଙ୍ଗୁଳା ପୋଖରୀ। ଗୋଟିଏ ଫଳକରେ ଦୁଇ ପାଖରେ ଦୁଇ ଦୁଇଟି କାର୍ଯ୍ୟର ନାମ ଲେଖାଯାଇଛି। ଏହି କାମ ପାଇଁ ଉଠିଛି 11 ଲକ୍ଷରୁ ଅଧିକ ଟଙ୍କା। ନାମକୁ ମାତ୍ର କିଛି କାମ କରି ସମ୍ପୂର୍ଣ୍ଣ ଟଙ୍କା ଶାସକ ଦଳର କର୍ମୀମାନେ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରଣପୁର ପଞ୍ଚାୟତରେ ବାରମ୍ବାର ଏଭଳି ଲୁଟ୍ ଚାଲୁଥିଲେ ମଧ୍ୟ କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହିଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହା ବିରୋଧରେ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ବ୍ଲକ ପ୍ରଶାସନ ଶାସକ ଦଳର କର୍ମୀ ଏବଂ ନେତାଙ୍କ ପକେଟ ଗରମ କରୁଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ପୋଖରୀ ପୁନରୁଦ୍ଧାର 9 ଲକ୍ଷ ସମଥିଙ୍ଗ ଆସିଛି, 9 ଲକ୍ଷ ସମଥିଙ୍ଗ ଆସିଲା। ଆପଣ ଦେଖନ୍ତୁ ଏଠି କ୍ୟାମେରା, ଆପଣ ଜୁମ୍ କରି ଦେଖାନ୍ତୁ, ଖାଲି ବାଉଣ୍ଡ୍ରି ହେଇଛି, ଦୁଇପଟେ ଦୁଇଟା ପାହାଚ ହେଇଛି, ଆଉ ଆଜ୍ଞା କିଛି ହେଇନି। ପଙ୍କ ଉଦ୍ଧାର ନାଁରେ ଆସିଥିଲା, ପୋଖରୀ ରିନୋଭେସନ ନାଁରେ ପଙ୍କ ଉଦ୍ଧାର ହେଇନି, ଗଛ ତା ଦେହରେ ଉଠିଛି। ଦୁର୍ନୀତିର ଆଜ୍ଞା ଗୋଟେ ସୀମା ଥାଏ, ଚରମ ସୀମା ଟପି ଯାଇଛନ୍ତି ଏମାନେ। କୃତରେ ଆର ଦୁର୍ନୀତି କେତେ ବାଟ ପର୍ଯ୍ୟନ୍ତ ଆର ଚେର ଲମ୍ବିଛି, କେଉଁମାନଙ୍କର ଆ ଦେହରେ ହାତ ଅଛି, ତାଙ୍କୁ ପୁଙ୍ଖାନୁପୁଙ୍ଖରେ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ, ତଦନ୍ତ କମିଟି କରାଯାଇକି ତାକୁ ପ୍ରକୃତରେ କିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଦୁଇ ଥର 11 ଲକ୍ଷ ଟଙ୍କା ପାଖାପାଖି ଆଜ୍ଞା ଏଥିରେ ପୋଖରୀରେ ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ପରେ ପରେ ବି ଦେଖନ୍ତୁ ପୋଖରୀର ପରିସ୍ଥିତି କ'ଣ। ଏ ଗାଁରେ ଶହ ଶହ ହରିଜନ ଲୋକ ଜବ୍ କାର୍ଡ଼ ଧରି ଥିଲେ ମଧ୍ୟ ସେମାନଙ୍କୁ ପୋଖରୀରେ କାମ କରାନଯାଇ ମେସିନ୍ ମାଧ୍ୟମରେ କାମ କରାଯାଇଛି। ଯେଇଁକି କହିଲେ ବି ସିଏ ମନା କରନ୍ତି, ନା ଆଜ୍ଞା ଏଇଟା ଜେ ଏନ୍ଆର୍ ଜି ସେ କାମ ନୁହଁ, ଏଇଟା ଅମୁକ ଅର୍ଥ କମିଶନ ପଇସା, ଏଇଟା ଅମୁକ ଅର୍ଥ କମିଶନ ପଇସା, ବାଧ୍ୟ ହେଇକି ଲୋକମାନେ ନିରବ ରହନ୍ତି। ରଣପୁର ପଞ୍ଚାୟତର ଏହି ଗୋଟିଏ ପୋଖରୀ ନୁହେଁ, ଟୋଟାଲ ପଞ୍ଚାୟତର ପ୍ରତି କାର୍ଯ୍ୟରେ ଏଭଳି ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟର ତଦାରଖ ପାଇଁ ସରକାରଙ୍କ ତରଫରୁ ପ୍ରତି ଗାଁରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏବେ ସେମାନଙ୍କୁ ଆଉ କୌଣସି ମନରେଗା କାର୍ଯ୍ୟରେ ନିୟୋଜିତ କରାଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ସାଥୀ। ମନରେଗା ଯୋଜନାରେ ଯେଉଁ କାର୍ଯ୍ୟ ହେଉଛି ସେଥିରେ ମଧ୍ୟ ଜବ୍ କାର୍ଡ଼ଧାରୀମାନଙ୍କୁ କାମ ନ ଦେଇ ମେସିନ୍ ମାଧ୍ୟମରେ କାମ କରାଯାଉଛି। ଏଥିରେ ସରକାରୀ ଅଧିକାରୀମାନେ ମଧ୍ୟ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଲୋକମାନେ। ସେପଟେ କୋରେଇ ବିଡିଓ କହିଛନ୍ତି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ 4 ମାସରେ କଂକ୍ରିଟ ୱାଲ୍ ହେଇଛି, ୱାଲ୍ ଗଳି ପଡ଼ିବ ଆଜ୍ଞା, ଆଉ ଏତିକି ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ଆର ବିଧିବଦ୍ଧ ତଦନ୍ତ ହଉ, ଯେଉଁମାନେ ଏଇ ଠକ ଭଣ୍ଡ ଦଲାରି ଚୋର ସେମାନଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ। ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି, ସେ ଜେଇ ମ୍ୟାଡ଼ାମ୍ଙ୍କୁ ଆମେ 3 ଥର ଭେଟିଛୁ ଆଜ୍ଞା, ଇଏ ଏନ୍ଆର୍ସି କାମ ହେଉଛି, ଆମେ ଗାଁ ସାଥୀ ଅଛୁ, ଗାଁ ସାଥୀର ଭୂମିକା ମୁଖ୍ୟ ଭୂମିକା, କିନ୍ତୁ ଜେଇ ମ୍ୟାଡ଼ାମ୍ କହିଲେ ନା ଏନ୍ଆର୍ସି କାମ ନୁହେଁ, ସେ 4th 15 15 ଏଇଭଳିଆ ଆମକୁ ଭଣ୍ଡେଇଲେ। ଏ ବାବଦରେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି, ସେ ମଧ୍ୟ ଘଟଣା ତଦନ୍ତ କରିବେ, ସ୍ଥଳ ତଦନ୍ତରୁ ଯାହା ଜଣାପଡ଼ିବ ଆମେ ମଧ୍ୟ ସେଥିରେ ବିହିତ କାର୍ଯ୍ୟକ୍ରମ ଚେଷ୍ଟା ଆବରଣ। କେବେ ମହୁଲିଆର ହିଙ୍ଗୁଳା ପୋଖରୀର ତଦନ୍ତ ସରୁଛି ଏବଂ ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।